ମଦ୍ୟପାନ କରି ଗାଡ଼ି ଚଳାଇବା ଏକ ଦଣ୍ଡନୀୟ ଅପରାଧ, କିନ୍ତୁ ଲୋକ ଜାଣିଶୁଣି ମଧ୍ୟ ମଦ୍ୟପାନ କରି ଗାଡ଼ି ଚଳାନ୍ତି, ଏହା ବି ଏଥିପାଇଁ ହୁଏ ଦୁର୍ଘଟଣା। ଅନ୍ୟମନସ୍କ ବା ମୋବାଇଲ ବ୍ୟବହାର କରୁଥିଲେ ମଧ୍ୟ ଘଟେ ଦୁର୍ଘଟଣା। ଏଭଳି ଏକ ଦୁର୍ଘଟଣା ଘଟିଛି ଅନୁମାନ କରାଯାଉଛି, ଯାହାକି ମୋବାଇଲ ବ୍ୟବହାର ହେଉ ବା ମଦ୍ୟପ ଚାଳକର ଏକ ଉନ୍ନତ କାଣ୍ଡ। ଆପଣ ଦେଖିପାରୁଥିବେ, ଆମେ ଦେଖେଇବୁ ସିଧାସଳଖ ତା ଭିତର, ଯିଏକି ଏହା ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଅଞ୍ଚଳ, ଯେଉଁଠି ରହିଛି ବିଡ଼ିଓ କଲୋନୀ ରେଳ ସଦନ ପାଖରେ ଘଟିଛି ଏଭଳି ଏକ ଦୁର୍ଘଟଣା, ଯାହାକୁ ଅନୁମାନ କରାଯାଉଛି ଯାହା ଜଣେ ମଦ୍ୟପ ଡ୍ରାଇଭର ହେଉ କି ମୋବାଇଲ ବ୍ୟବହାର କରୁଥିବାର ରହିଛି। କାରଣ ଏହା ଏକ ଲୋକଙ୍କ ଯିବା ଆସିବା ବାଟ, ଯାହାକି ରାସ୍ତା ନୁହେଁ, ଏଠିକି ଗାଡ଼ି ଯିବା କଷ୍ଟକର। କିନ୍ତୁ ଦେଖନ୍ତୁ କିଭଳି ରହିଛି, ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।